ଆଜ୍ଞା ଆମର ଘର ଇନକ୍ୱାରୀ ହେଲା, ଫଟୋ ଉଠା ହେଲା, ଭେଲେବୁଲ ଆସିଲେ ଇନକ୍ୱାରୀର ଇନକ୍ୱାରୀ କରିସାରିଲା ପରେ ତାପରେ ମୋତେ ମୋ ଘରଟିକି କାଟିଦେଲେ। ମୋତେ ସେତେବେଳେ ପଇସା ମାଗିଥିଲେ, ମୁଁ 5000 ଟଙ୍କା ଦେଇଥିଲି। ଆଜ୍ଞା ମୁଁ ବିଲର ଖଟିଖିଆ ଲୋକ, ମୋ ପୁଅମାନେ ଅଲଗା ରହିକି ସେମାନେ ଗୋଟେ ଘର କରୁଛନ୍ତି, ସେଇଥିପାଇଁ କହିଲେ ତୋ ଘର 5000। ସେତିକି ଟଙ୍କାରେ ସେ ସନ୍ତୁଷ୍ଟ ହେଲେ ନାହିଁ, ସେ ପୁଣି କହିଲେ ଅଧିକ ପଇସା ଦେବା ପାଇଁ। ଅଧିକ ମୁଁ ଲକଡାଉନରେ ଆଜ୍ଞା ବିଲରେ କାମ କରୁଛି, କାମ କରିକି ଖାଉଛି, ମୁଁ କେଉଁଠୁ ଆଣିବି ଅଧିକ ପଇସା? ମୁଁ ପଇସା ଦେଇପାରିଲିନି, ସେଇଥିପାଇଁ ମୋର ଘରଟି କାଟିଦେଲେ। ଆମ ଧଳି ଗ୍ରାମରେ ଫୋର୍ ହ୍ୱିଲର ଅଛି, ଦୁତାଲା ବିଲ୍ଡିଂ ଅଛି, ଭଲ ମନ୍ଦ ସବୁକିଛି ଅଛି ବଡ଼ ଲୋକ ସେମାନେ, କିନ୍ତୁ ସେମାନେ ସମସ୍ତଙ୍କୁ ଘର ଦିଆହେଇଛି। ଧଳି ଗ୍ରାମରେ ଏକୁଟିଆ ମୋର କ୍ୱାଟି ଦିଆହେଇଛି, ସେମାନେ ଆଜ୍ଞା ଅଧିକ ଦେଇପାରିଛନ୍ତି, ମୁଁ ଆଜ୍ଞା ଦେଇପାରିଲିନି। ମୋତେ ତ ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିମି? ମୋ ଘରଟିକୁ କାଟି ଦେଇଛନ୍ତି, ମୁଁ ସେଇଥିପାଇଁ ଆଜ୍ଞା ବିଲରେ ମୁଁ ଆସିକି ମ୍ୟାଡ଼ାମ ଆସନ୍ତି ଜାଣିକି ଆସିକି ଏଠି ପହଞ୍ଚି। ବାଲେଶ୍ୱର ଜିଲ୍ଲାର ସୋରୋ ବ୍ଲକ ସବିରା ପଞ୍ଚାୟତ ଦାଣ୍ଡପଳସା ଗ୍ରାମରେ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବାଣ୍ଟିବା ପାଇଁ ଗ୍ରାମକୁ ଯାଇଥିବା ବେଳେ ତାଙ୍କୁ ଗ୍ରାମବାସୀମାନେ 2 ଘଣ୍ଟା କାଳ ଅଟକ ରଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ ସବିରା ପଞ୍ଚାୟତର ଦାଣ୍ଡପଳସା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ଦିଆ ନଯାଇ ଯେଉଁମାନଙ୍କର ପକ୍କା ଘର ଅଛି ସେହିମାନଙ୍କୁ ଆବାସ ଯୋଜନାରେ ଘର ମିଳିଛି ବୋଲି ଅଭିଯୋଗ କରିଛନ୍ତି। ଏପରିକି ଯେଉଁମାନେ ଲାଞ୍ଚ ଦେଇପାରୁନାହାନ୍ତି ସେମାନଙ୍କୁ ଘର ଦିଆଯାଉନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ଏହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଗୁରୁବାର ଦିନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଦାଣ୍ଡପଳସା ଗାଁକୁ କାର୍ଯ୍ୟାଦେଶ ବାଣ୍ଟିବା ପାଇଁ ଯାଇଥିବା ବେଳେ ଗ୍ରାମବାସୀମାନେ ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଓ ପାତର ଅନ୍ତର ହେଉଥିବା ଅଭିଯୋଗ କରି କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ ଅଟକ ରଖିଥିଲେ। ପରେ ଖବର ପାଇ ସୋର ବିଡିଓ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଆବାସ ଯୋଜନାରେ ହୋଇଥିବା ଅନିୟମିତତାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। କିନ୍ତୁ ଆମର ଏଠି କ'ଣ ହେଉଛି ନା, ଘର ଆସି ଯେଉଁ ପ୍ରଧାନମନ୍ତ୍ରୀ ବିଜୁ ଆବାସ ଯୋଜନାର ପାତର ଅନ୍ତର କରାଯାଉଛି, ଯଦି ଅନ୍ତର କରାଯାଉଛି ଦେଖିଲି ମାନେ ଯେଉଁମାନଙ୍କ ଦିତାଲା ବିଲ୍ଡିଂ ସେମାନଙ୍କୁ ଦିଆଯାଉଛି ଘର, ଆଉ ଯେଉଁ ଫୁରିଲର ଯାହାର ଅଛି ସେମାନଙ୍କୁ ଦିଆଯାଇଛି। ଆମ ହତ୍ର ଏଭିଡ଼େନ୍ସ ବି ଅଛି, କିନ୍ତୁ ଆମମାନେ ସେଇ ଇଏରୁ ବଞ୍ଚିତ ରହୁଛୁ, ଆମକୁ ଦେଉନାହାନ୍ତି, ଆମକୁ ପଇସା ମାଗୁଛନ୍ତି। ଲକଡାଉନ ଚାଲିଛି ବର୍ତ୍ତମାନ, ଆମ ଟଙ୍କାଟେ ରୋଜଗାର ନାହିଁ, ଆମେ ବିଲରେ ଖଟୁଛୁ, ଏଣେ ବର୍ଷା ହେଉନାହିଁ, ବିଲ ଫାଟିଲାଣି, ସେ ବାବଦରେ ବି ବହୁତ ହଇରାଣ ହେଉଛୁ। ତେଣୁକରି ଆମ ଘର ମିଳିବା ପାଇଁ ଆମେ ଯୋଗ୍ୟତା ଆମକୁ ଦେଉନାହାନ୍ତି, ଆଉ ଯେଉଁମାନେ ପଇସା ବେଶୀ ଦେଉଛନ୍ତି କି ଏଥର ତାଙ୍କୁ ଦିଆ ହୋଇଯାଉଛି, ଆମେ ତ ପଇସା ଦେଇପାରିବୁନି। ଆମକୁ ମାଗିଲେ ଆମେ 5000 ଟଙ୍କା ଦେଇଛୁ, ସେତିକିରେ ସନ୍ତୁଷ୍ଟ ନୁହେଁ, ଆଉ ସେମାନେ କହୁଛନ୍ତି ଆହୁରି କିଛି ପଇସା ଦିଅ। ଆମେ ନ ଦେବାରୁ ଆମ ଘରକୁ ଆମ ଘର ଦେଉନାହାନ୍ତି, ଆଉ ସେ ମ୍ୟାଡ଼ାମ ବି ତାଙ୍କୁ ବହୁତ ଥର ମୁଁ ଫୋନ୍ କଲି, ସେମାନେ କହୁଛନ୍ତି ଯେ ଆମେ 4 ଜଣ ଇନକ୍ୱାରୀ କରିକି ଆମେ ଯାହା ଡିସାଇଡ଼ କରୁଛୁ। 4 ଜଣ ଯଦି ଇନକ୍ୱାରୀ କରୁଛନ୍ତି, ଯେଉଁ ପକ୍କା ଘର ଯେଉଁମାନଙ୍କୁ ଦିତାଲା ବିଲ୍ଡିଂ ତାଙ୍କୁ କେମିତି ଦେଲେ, ଆମକୁ କାହିଁକି ନ ଦେବେ? ନା ସେ କଥା ମୁଁ କହିପାରିବିନି, ତୁମ ଗାଁ ଲୋକ କମ୍ପ୍ଲେନ୍ ଦେଇଛନ୍ତି, ଯିଏ ଗାଁ ଲୋକ କମ୍ପ୍ଲେନ୍ ଦେଇଛନ୍ତି ତାଙ୍କ ନାଁଟା କୁହ, ସେ ତାଙ୍କ ନାଁ ବି କହୁନାହାନ୍ତି। ୟା ବାବଦରେ ଆମେ ଲିଖିତ ଆକାର ଗୋଟେ ବିଡିଓଙ୍କୁ ଦେଇଥିଲୁ, 2-3 ଥର ଦେଲୁଣି, କିନ୍ତୁ ତାର କିଛି ତଦନ୍ତ ହେଉନାହିଁ। କିନ୍ତୁ ଆମେ ତ ଗଲାବେଳକୁ ବିଡିଓ ପାଖକୁ ଗୋଟେ ତାଲା ପଡ଼ିଛି, ଆମେ ତାଙ୍କ ପାଖକୁ ବି ଯାଇପାରୁନୁ, ଆମେ କ'ଣ କରିବୁ? ଆମକୁ ନ୍ୟାୟ ଦରକାର। ମୋ ସାଙ୍ଗରେ ବି ବହୁତ ମହିଳାମାନେ ଯେଉଁ ମାଆ ମାଉସୀ ମାନେ ଗରିବ ଧରଣର ଅଛନ୍ତି, ସେମାନଙ୍କୁ ବି କିଛି ଦିଆଯାଉନି, ସେମାନେ ହଇରାଣ ହେଉଛନ୍ତି। ତେଣୁକରି ଆମର ନ୍ୟାୟ ଦରକାର ସାର୍, ଆମକୁ ନ୍ୟାୟ ଦରକାର, ପୁରା ପଞ୍ଚାୟତ ତଦନ୍ତ ହେଉ, ସମସ୍ତଙ୍କୁ ସମାନ ଭାଗରେ ଦିଆଯାଉ, ଏହା ହିଁ ମୁଁ ଚାହୁଁଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।